ମୋ ଅନୁଭୂତିରେ ସାଇନାଥ। ଗୀତାଞ୍ଜଳି ସାହୁ। ମୋର ଏ ଯେଉଁ ଟେଷ୍ଟ ବାହାର କଲି, ବହୁତ ମେଡ଼ିକାଲରେ ମୋର କ୍ରିଟିକାଲ ଥିଲା। ସେଇଠି ମୋର ବହୁତ ମାନେ ସମସ୍ୟା ଭିତରେ ମୁଁ ଗୋଟେ ଅପରେସନ୍ ହେଇଛି। ମାନେ 3 ଦିନ ମୁଁ ଏତେ କଦର୍ଯ୍ୟ, ଅପରେସନ୍ ପରେ 3 ଦିନ ମୁଁ ବହୁତ କଷ୍ଟ ହେଲା ପରେ ମୋତେ ମାନେ ବହୁତ କାନ୍ଦିଛି। ସେତିକି ବେଳେ ବି ବାବାଙ୍କୁ ବହୁତ ଡାକିଛି, ବାବା ମୋତେ ଟିକେ ମାନେ ସେ ଯେଉଁ ମୋତେ ଇଏ ଧରିଲାନି ତାର। ମୁଁ ବାବାଙ୍କୁ ବହୁତ କାନ୍ଦିକି କହିଲି, ବାବା ମୋତେ ଟିକେ ନିଦ ହୋଇଯାଏ ଏତେ କଷ୍ଟ ଯନ୍ତ୍ରଣା ଭିତରେ। ସେତିକି ସମୟରେ ରାତି 2ଟା ହେଇଛି, ବାବାଙ୍କର ଗୋଟେ ମୋତେ ଆଶ୍ୱସ୍ତି ଲାଗିଲା, ଗୋଟେ ବାବା ଆସିକିରି ମୋତେ ଏମିତି ଟିକେ ଇଏ କରିଦେଲେ। ସେଇ ସମୟରେ ମୋର ମୋତେ ନିଦ ହୋଇଯାଇଛି। ମୋର 3 ଦିନ କାଳ ଯେଉଁ କଷ୍ଟ ଅନୁଭୂତି ହେଉଥିଲା ଶରୀରରେ, ମୋର କଷ୍ଟ କୁଆଡ଼େ ପଳେଇଲା। ମୁଁ ଶୋଇଲି, ତା ପରଠୁ ମୋର ଆଉ କିଛି ବି କଷ୍ଟ ନାହିଁ ସେ ଯେଉଁ ମୋର ଅପରେସନ୍ ସମୟରେ। ଆଉ ମୁଁ ବାବାଙ୍କର ଅନୁଭୂତି କ'ଣ କହିବି, ଘଡ଼ି ଘଡ଼ି ମୁହୂର୍ତ୍ତରେ ମୋର ଅନୁଭୂତି ଅଛି, କିନ୍ତୁ ମୁଁ କହିପାରିବିନି ତ ସବୁ। ଆଉ ଏବେ ବାବାଙ୍କର ମୋର ବାସ ଟିକେ ବି ନଥିଲା, ସେ ବାବାଙ୍କୁ ଡାକି ଡାକିକି ଯାହା ହେଲେ ବି ବାବାଙ୍କର ଦୟାରୁ ଟିକେ ମୋତେ ବାସ ମିଳିଲା। ଆଉ ଏବେ ମାନେ ଗୋଟେ ଅନୁଭୂତି, 2023 ମସିହାରେ ଆମେ ଆସିଲେ। 2023 ଯେତେବେଳେ ଆମର ଘର ପ୍ରତିଷ୍ଠା ହେଲା, ସେତିକି ବେଳେ ବି ବାବାଙ୍କର ଶିରିଡ଼ିରୁ ପାଦୁକା ଆସିଥିଲା। ମୁଁ ବାବାଙ୍କୁ କହିଲି, ବାବା ଯେତେବେଳେ ଘର ଟିକେ ତ ମୋତେ ଦେଲ, ତମେ ଯଦି ନ ଆସିବ ମୁଁ ସେ ଘରକୁ ଯିବାର କିଛି ମୂଲ୍ୟ ନାହିଁ। ମୁଁ ବାବାଙ୍କୁ ଡାକୁଥାଏ ସେମିତି। ସେମାନେ ସବୁ କହିଲେ କାଲି ଯିବା। ମୁଁ କହିଲି ସକାଳୁ ଭୋରୁ ତ ମୁଁ ଯାଇପାରିବିନି, ଆଜି ଯଦି ଗୁରୁବାର ବାବା ଯଦି ଆସି ମୋ ଘରେ ପାଦ ଟିକେ ପକେଇଥାନ୍ତେ ମୋତେ ଟିକେ ଭଲ ଲାଗିଥାନ୍ତା। ମୁଁ ବାବାଙ୍କୁ କାନ୍ଦୁଥାଏ, ଡାକୁଥାଏ। ସେଇ ସମୟରେ ସେମାନେ କହିଲେ, ଯେଉଁ ଶିରିଡ଼ିରୁ ଆସିଥିଲେ, କହିଲେ ନାଇଁ ଆଜି ଆଗା ଯିବା ତମର ଘରକୁ, ଯାଇକି ପାଦୁକା ଟିକେ ବୁଲେଇକିରି ଆସିଯିବା। ମାନେ ସେଇଥିରେ ମୁଁ ଏତେ ଖୁସି ହେଇଯାଇଥିଲି, ମାନେ ଏବେ ବି କହିଲେ ବି ମୋ ଆଖିରେ ଲୁହ ରହୁନି। ମାନେ ସେଇ ଦିନ ହିଁ ବାବା ଆସିଲେ, ମୋର ପାଦୁକା ଟିକେ ଘରେ ମୋର ରଖିଦେଇକି ବୁଲେଇକିରି ତାଙ୍କ ସ୍ଥାନରେ ଗଲେ। ଅନୁଭୂତି ତ ବହୁତ ଅଛି, କିନ୍ତୁ କହିପାରିବି ସବୁ ଯାକ କ'ଣ କହିପାରିବି।